हाय हेलो नमस्ते आशा करছি भलରେ ଥିବେ ସମସ୍ତେ। ଆଜି ଦେଖ ନୂଆ ପରିବାଟେ ଟକ ଭେଣ୍ଡି ଆପଣମାନେ ନୂଆ ନାଁ ବି ଜାଣିଥିବେ। ଆଳୁ ବାଇଗଣ ବିଲାତି ନାଡ଼ି ଆଳୁ ନାଡ଼ି ବିଲାତି ତା ସହିତ ଟକ ଭେଣ୍ଡି ଦେଇ ରୋଷେଇ ହେବ। ପ୍ରଥମେ ପାଣି ଦେବା। ଦେଖନ୍ତୁ ଆଜ୍ଞା ଚୁଲି ଜଳିଛି। ପରିବା ଛାଡ଼ିବା। ଆଳୁ ନାଡ଼ି ବିଲାତି ପରିବା ଛାଡ଼ିବା। ଆପଣମାନେ ବି କରିକି ଖାଇବେ, କେମିତି ଲାଗୁଛି କମେଣ୍ଟରେ କହିବେ। ହଳଦୀ ଅଧା ଚାମଚ, ହଳଦୀ ଚାମଚ ଲୁଣ ଚାମଚ ଦେଇ ତାକୁ ଢଙ୍କିଦେଇ ଦେବା। ସିଝିଗଲା ପରେ 5 ମିନିଟ୍ ପରେ 15 ମିନିଟ୍ ପରେ ସିଝିବ। ଟକ ଭେଣ୍ଡି ତରକାରୀ ରାନ୍ଧିବା ପାଇଁ ସାମଗ୍ରୀ ହେଲା ଟକ ଭେଣ୍ଡି, ହଳଦୀ, ଜିରା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଫୁଟଣ, ପିଆଜ, ଶୁଖିଲା ଲଙ୍କା ଗୁଣ୍ଡ, ଲଙ୍କା, ଜିରା, ତା ସହିତ ସୋରିଷ ତେଲ, ତା ସହିତ ହେଉଛି ଟକ ଭେଣ୍ଡି। ଏତିକି ସାମଗ୍ରୀ ଅଳ୍ପ ତେଲରେ ହେଲ୍ଦି ଆଉ ଟେଷ୍ଟି ଖାଇବା ବନିବ। ଟକ ଭେଣ୍ଡି ତରକାରୀ ରୋଷେଇ ପାଇଁ ଟକ ଭେଣ୍ଡି ଆବଶ୍ୟକ ଅନୁସାରେ ହଳଦୀ, ଜିରା ଗୁଣ୍ଡ, ଫୁଟଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ପିଆଜ, ଶୁଖିଲା ଲଙ୍କା, ସୋରିଷ ତେଲ, ଆଳୁ ନାଡ଼ି ବିଲାତି, ଲୁଣ ହଳଦୀ ପକାଇ ପାଣି ଦିଆଇ ସିଝା ହେଇଛି। ତାକୁ ଢାଙ୍କୁଡ଼ି ଦେବା। 15 ମିନିଟ୍ ଛାଡ଼ି ଖୋଲିଲା ବେଳକୁ ସିଝି ଯାଇଥିବ। ଭାରି ଟେଷ୍ଟି, ଦେହ ପାଇଁ ହେଲ୍ଦି, ଅଳ୍ପ ରୋଷେଇରେ ଅଳ୍ପ ତେଲ ମସଲାରେ ଚୁଲି ରୋଷେଇ ବହୁତ ଟେଷ୍ଟି। ଆପଣ ଟ୍ରାଏ କରି ରୋଷେଇ କରି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଆଜ୍ଞା ପାଣି ଫୁଟିଲାଣି। 15 ମିନିଟ୍ ଢାଙ୍କୁଡ଼ି ଦେବା। ସିଝିଲା ପରେ ତାକୁ ବଘାରିବା। ସରି ଫ୍ରେଣ୍ଡ, ସୋରିଷ ରସୁଣ ଶୁଖୁଆ ପକାଇ ରାନ୍ଧିଲେ ତା'ର ଟେଷ୍ଟ ଅଲଗା। ସେଥିପାଇଁ ଡିଶ୍ଟାକୁ ମୋର ମନେ ନଥିବାରୁ ମୁଁ କହିନଥିଲି। ସୋରିଷ ପାଣିଟା ଗଲା ପରେ ସୋରିଷ ପକାଇଦେବି ନା ଦେଇ। ଟକ ଭେଣ୍ଡି ଦେଖିବା ପରିବା ସିଝିଗଲାଣି ନା। ପରିବା ସିଝିଗଲାଣି। ଶୁଣନ୍ତୁ ଆଜ୍ଞା, ଆଳୁ ନାଡ଼ି ସିଝିଲା ପରେ ସୋରିଷ ପକାଇବେ। ସୋରିଷ ଫୁଟିଗଲା ପରେ ଟକ ଭେଣ୍ଡି ପକାଇବେ। କାହିଁକିନା ଟକ ଭେଣ୍ଡି ଖଟା ଜିନିଷ ପଡ଼ିଲେ ପରିବା ସିଝିବ ନାହିଁ। ଏବେ ଆମେ ଶୁଖୁଆ ଭାଜି ତାକୁ ବଘାରିବା। କରେଇ ଗରମ ହେଲା। ଲୁହା କରେଇରେ ରାନ୍ଧିଛି, ସେଥିପାଇଁ ତେଲ ଦେଖାଯାଉନି। ହଳଦୀ ପକାଇନି। ଲୁଣ ପକାଇଲି। ତେଲ ଗରମ ହେଲା। ଲୁଣ ହଳଦୀ ପକାଇନି। ଶୁଖୁଆ ଛାଡ଼ିବା। ଚିରାମୁଳି ଶୁଖୁଆରେ ତରକାରୀ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ। ମୁଁ ଶୁଖୁଆ ଭାଜିଲି। ଦେଖନ୍ତୁ ଶୁଖୁଆ ଭାଜିଲି। ଦେଖନ୍ତୁ ଶୁଖୁଆ ଭଜା ହେଇଗଲା। ତାକୁ କାଢ଼ିଦେବା।
ତେଲ ପିଆଜ ଫୁଟଣ ଶୁଖିଲା ଲଙ୍କା ପକାଇ ବିଲାତି ପକାଇ ବଘାରିବା। ଏବେ ତାକୁ ଶୁଖୁଆକୁ କାଢ଼ିଦେବା। ତେଲ ପକାଇବା କଢ଼େଇରେ। ତେଲ ଗରମ ହେଇଗଲା। ଶୁଖିଲା ଲଙ୍କା ଖାଇଲା ପରେ ଜିରା ପକାଇବା। ଛୋଟ ଚାମଚରେ ଚାମଚେ ଫୁଟଣ ପକାଇବା ଚାମଚେ। ଦେଖନ୍ତୁ ସେ ଭଲ ଭାବରେ ଫୁଟିଗଲାଣି। ପିଆଜ ପକାଇବା। ଦେଖନ୍ତୁ ପିଆଜ ଭଲ ଭାବରେ ଆଉ ଅଳ୍ପ ଟିକେ ବାକି ଅଛି। ପିଆଜ ହେଇଗଲା ପରେ ବିଲାତି ପକାଇବା। ଦେଖନ୍ତୁ ପିଆଜ ହେଇଗଲା, ଗୋଟେ ବିଲାତି ପକାଇଦେବା। ତା ଦେହରେ ଜିରା କାଢ଼ିଦେବା। ଦେଖନ୍ତୁ ମସଲା ହେଇଗଲାଣି। ବଘାରିଦେବା। ଭାଜିଥିବା ଶୁଖୁଆକୁ ପକାଇଦେବା। ଦେଖନ୍ତୁ ମୋର ଶୁଖୁଆ ତରକାରୀ ଫୁଟିଗଲେ ଶୁଖୁଆ ତରକାରୀ ରେଡ଼ି ହେଇଯିବ। ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଚୁଲି ଜାଳରେ ଅଳ୍ପ ତେଲରେ ଟେଷ୍ଟି ଖାଇବା ରୋଷେଇ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ। ତରକାରୀ ଫୁଟିଗଲା ପରେ ତାକୁ ଓହ୍ଲାଇଦେବା। ଦେଖନ୍ତୁ ଆଜ୍ଞା ତରକାରୀ ଫୁଟିଗଲାଣି। ଏବେ ତାକୁ ଓହ୍ଲାଇଦେବା। ଦେଖନ୍ତୁ ଆଜ୍ଞା କାଦୁ କାଦୁକି ଜାଳ ଜଳୁଛି, ତରକାରୀ ଫୁଟୁଛି। ଏ ଗାଁର ହିଁ ଦୃଶ୍ୟ, ବହୁତ ମଜା ଲାଗେ ଦେଖିତେ। ଦେଖନ୍ତୁ ତରକାରୀ ହେଇଗଲା ରେଡ଼ି। ଆପଣମାନେ ବି ଟ୍ରାଏ କରିବେ।